ହରିଓମ ପିଲାମାନେ, ଆରଣ୍ୟକ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତୁମର ମତାମତ ପାଇଁ ତୁମମାନଙ୍କୁ ଧନ୍ୟବାଦ। ଅନେକ ଆମର ପିଲାମାନେ ଆମକୁ ତାଙ୍କର ମତାମତରେ ଅନୁବାଦ କରିବାର ଶୈଳୀ ବିଷୟରେ ଭିଡ଼ିଓ ତିଆରି କରିବା ପାଇଁ ଅନୁରୋଧ କରିଥିବାରୁ ମୁଁ ଆଜିକାର ଭିଡ଼ିଓରେ ଓଡ଼ିଆରୁ ଅନୁବାଦ କେମିତି କରାଯାଏ, ଓଡ଼ିଆରୁ ସଂସ୍କୃତରେ ଅନୁବାଦ କରିବାର ଶୈଳୀ, ଓଡ଼ିଆରୁ ସଂସ୍କୃତରେ କିପରି ଅନୁବାଦ କରାଯାଏ ସେହି ବିଷୟରେ ଆଜିକାର ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ମୁଁ ତୁମକୁ ବର୍ତ୍ତମାନ କେତେକ ନିୟମ ବିଷୟରେ ଜଣାଇଦେବି। ଆଜିକାର ଭିଡ଼ିଓରେ ଓଡ଼ିଆରୁ ସଂସ୍କୃତରେ ଅନୁବାଦ କରିବାର ଶୈଳୀର କେତେକ ନିୟମ କେତେକ ଜାଣିବା ଦରକାର। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ କେତେକ ଉଦାହରଣ ନେଇ ପୂର୍ଣ୍ଣ ଭାବରେ ଅନୁବାଦ ଗୁଡ଼ିକୁ ଗୋଟି ଗୋଟି କରି ଆଲୋଚନା କରିବା। ତେବେ ଆରମ୍ଭ କରିବା। ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମକୁ ଯଦି ଭଲ ଲାଗୁଛି ତେବେ ଆମେ କ'ଣ କରିବା, ଲାଇକ୍ କରିଦେବା। ତେବେ ଦେଖ, ପ୍ରଥମେ ଓଡ଼ିଆରେ ଯେଉଁ ବାକ୍ୟ ଥିବ ବାକ୍ୟରେ କର୍ତ୍ତା ଏବଂ କ୍ରିୟାକୁ ଚିହ୍ନିବା। ପ୍ରଥମେ ପ୍ରଥମେ ହେଲା କର୍ତ୍ତା ଏବଂ କ୍ରିୟା। କର୍ତ୍ତାକୁ ଆମେ ଓଡ଼ିଆରେ ଯେଉଁ ବାକ୍ୟ ଥିବ ତାର କର୍ତ୍ତା କିଏ ଏବଂ କ୍ରିୟା କିଏ ତାକୁ ଜାଣିବା। ସେହି ଅନୁସାରେ ଆମେ କ'ଣ କରିବା, ତାର ପୁରୁଷ ଏବଂ ବଚନ କେଉଁ ପୁରୁଷ ଏବଂ କେଉଁ ବଚନରେ ଅଛି ତାକୁ ଜାଣିବା ଏବଂ ପୁରୁଷ ଏବଂ ବଚନ ବିଷୟରେ ଜାଣିବା। ତେବେ କର୍ତ୍ତାର ଯେଉଁ ପୁରୁଷ ଯେଉଁ ବଚନ ଥାଏ କ୍ରିୟାର ମଧ୍ୟ ସେହି ପୁରୁଷ ସେହି ବଚନ ହୁଏ। ତେଣୁ ପୁରୁଷ ଏବଂ ବଚନ ବିଷୟରେ ଜାଣିବା ଦରକାର। ଆମର ଯେମିତି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଅଛି, ବଚନ ଏକ ବଚନ, ଦ୍ୱିବଚନ, ବହୁବଚନ ଅଛି। ତେବେ ସେଇ କର୍ତ୍ତାରେ କେଉଁ ପୁରୁଷ କେଉଁ ବଚନ ଅଛି ସେହି ଅନୁସାରେ କ୍ରିୟାରେ ମଧ୍ୟ ସେହି ପୁରୁଷ ଏବଂ ସେହି ବଚନ କରିବା। ଏହାପରେ ବାକ୍ୟରେ ଆମେ ବିଶେଷ୍ୟ ଏବଂ ବିଶେଷଣ ପଦକୁ ଚିହ୍ନିବା, କେଉଁଟା ବିଶେଷ୍ୟ ପଦ ଏବଂ କେଉଁଟା ବିଶେଷଣ ପଦ। ବିଶେଷ୍ୟ ପଦ ଯେଉଁ ଲିଙ୍ଗ, ବଚନ ଏବଂ ବିଭକ୍ତି ହୋଇଥିବ, ବିଶେଷଣ ପଦକୁ ମଧ୍ୟ ସେହି ଲିଙ୍ଗ, ସେହି ବଚନ ଏବଂ ସେହି ବିଭକ୍ତିରେ ଲେଖିବା। ତେଣୁ ବିଶେଷ୍ୟ ଏବଂ ବିଶେଷଣ এই ଦୁଇଟା ବିଷୟରେ ସମ୍ୟକ୍ ଜ୍ଞାନ ରହିବା ଆବଶ୍ୟକ। ଏହାପରେ ଆମେ ଜାଣିବା ଦରକାର ଯେ କେଉଁ ଶବ୍ଦ ବା ଧାତୁ ଯୋଗେ କେଉଁ ବିଭକ୍ତି ହୁଏ। ଶବ୍ଦ ଆଉ ଧାତୁ ଯୋଗେ କ'ଣ ହୁଏ, ବିଭକ୍ତି ହୁଏ। ଆମେ ଜାଣିବା ଦରକାର ଯେମିତି ନମଃ ପଦ ଯୋଗରେ ଚତୁର୍ଥୀ, ଅଭିତଃ ପରିତଃ ପଦ ଯୋଗରେ ଦ୍ୱିତୀୟା ହୁଏ ଏବଂ ରୋଚତେ ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ଏହିସବୁ ବିଷୟରେ ଆମେ ଜାଣିବା ପାଇଁ ହେଲେ କାରକ ବିଭକ୍ତି ବିଷୟରେ ଆମର ଜ୍ଞାନ ରହିବା ଦରକାର। ତେଣୁ ସେଇଟା ମଧ୍ୟ ଆମର ଅନୁବାଦ କଲାବେଳେ ଦରକାର ପଡ଼େ। ତେଣୁ ଶବ୍ଦ ବା ଧାତୁ ଯୋଗରେ କେଉଁ ବିଭକ୍ତି ହୁଏ ତାକୁ ଆମେ ଜାଣିବା ଏବଂ ଶେଷରେ ଓଡ଼ିଆ ତଦ୍ଭବ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦରେ ପରିଣତ କରିବା। ଯେଉଁ ଶବ୍ଦ ଗୁଡ଼ିକ ଓଡ଼ିଆରେ ଅଛି ତାର ଶୁଦ୍ଧ ରୂପ ବା ମୂଳ ସଂସ୍କୃତ ରୂପ କ'ଣ ଅଛି ତାକୁ ତତ୍ସମ ଶବ୍ଦ କୁହାଯାଏ। ସେଇ ତତ୍ସମ ଶବ୍ଦରେ ଲେଖିଲେ ସେ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦ ହୋଇଯିବ। ଯେମିତି ଘରକୁ ଆମେ କ'ଣ ଲେଖିବା, ଗୃହ ବୋଲି ଲେଖିବା, ପଥରକୁ ପ୍ରସ୍ତର ବୋଲି ଲେଖିବା, ଘିଅକୁ କ'ଣ ବୋଲି ଲେଖିବା, ଘୃତ ବୋଲି ଲେଖିବା। ସେହିପରି ଭାବରେ ଆମେ সেই ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କରିଦେଲେ ସେଗୁଡ଼ିକ ସଂସ୍କୃତ ଶବ୍ଦ ହୋଇଯିବ ଏବଂ କର୍ତ୍ତା କ୍ରିୟା ମଝିରେ ଯେଉଁ ଯେଉଁ ପଦ ଗୁଡ଼ିକ ଅଛି ସେ ପଦର ବିଭକ୍ତି କେଉଁ ବିଭକ୍ତି ହେବ ସେଇ ବିଷୟରେ ଜାଣିବା ଦରକାର। ସେଇ ଅନୁସାରେ ଆମେ ଓଡ଼ିଆରୁ ସଂସ୍କୃତରେ ଅନୁବାଦ କରିପାରିବା। ତେଣୁ ଏହିସବୁ ବିଷୟରେ ତୁମେ ଜାଣିପାରିଲେ ଓଡ଼ିଆରୁ ସଂସ୍କୃତରେ ଅନୁବାଦ ଭଲ ଭାବରେ ବା ଶୁଦ୍ଧ ଭାବରେ କରିପାରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ କେତେକ ଉଦାହରଣ ଦେଇକରି ଏହିସବୁ ବିଷୟରେ ମୁଁ ପୁଣି ଆଲୋଚନା କରିବି, ତୁମକୁ ଠିକ୍ ଭାବରେ ବୁଝାଇଦେବି। ଆଜିକାର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିବ ଯଦି, ତେବେ ତୁମେ କ'ଣ କରିବ? ଲାଇକ୍ କରିଦେବ ଏବଂ ଅନ୍ୟମାନଙ୍କୁ ସେୟାର କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ଧନ୍ୟବାଦ।